ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମା ଉଠିକି ବସିଯାଇଥିଲେ ଶାଗ ବାଛିବା ପାଇଁ। ଆଉ ଏଗୁଡ଼ା ହେଉଛି ସୁନସୁନି ଶାଗ। ଆମର ଏପଟେ ତ ସୁନସୁନି ବି କୁହନ୍ତିନି, ଆମର ଏପଟେ ସୁସୁଣ୍ଡି ଶାଗ କୁହନ୍ତି। ଆପଣମାନଙ୍କର କ'ଣ କୁହାଯାଏ, କମେଣ୍ଟରେ ଜଣେଇବେ। ଆଉ ଏଗୁଡ଼ା କାଲି ମା ବିଲରୁ ତୋଳିକି ଆଣିଥିଲେ, ତ ରାତିରେ ବସିକି ମାର ମୋର ବାଛିଥିଲୁ, କାରଣ ବିଲରୁ ଯେହେତୁ ଆଣିଥିଲେ ଘାସ ପ୍ରବଳ ଥିଲା, ବହୁତ ହି କଷ୍ଟ ଯାଇଛି। ଆଉ ଏଇ ଶାଗ ଗୁଡ଼ାକ ନା ଖାଇବା ପାଇଁ ବହୁତ ହି ଭଲ ଲାଗେ। କିଣିକି ଆଣିବାଠୁ ବିଲରେ ଯେଉଁ ସୁସୁଙ୍ଗି ଶାଗ ହୁଏ, ସେଗୁଡ଼ା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆଉ ଆପଣମାନେ ଭାବୁଥିବେ, ମୁଁ ଆପଣମାନଙ୍କୁ ସବୁବେଳେ ଶାଗ ଭଜା ଭିଡ଼ିଓ କାହିଁକି ଦେଖାଉଛି? ମୁଁ ତ ଆଗରୁ କେବେ ଆପଣମାନଙ୍କୁ ସୁସୁଙ୍ଗି ଶାଗ ଭଜା ଦେଖେଇ ନାହିଁ। ତ ଆପଣମାନେ ତ ଜାଣିଛନ୍ତି, ଗାଁ ଲାଇଫ୍ ମାନେ ଶାଗ ଭଜାଟା ବେଶୀ ହୁଏ ଗାଁରେ। ଯେଉଁମାନେ ଗାଁରେ, ସେମାନେ ନିଶ୍ଚିତ ଜାଣିଥିବେ, ଶାଗ ଭଜାଟା ସବୁବେଳେ ହୁଏ। ଆଉ ମୁଁ ତ ଆପଣମାନଙ୍କୁ କହିଥିଲି କି ମୁଁ କୌଣସି ରେସିପି ଭିଡ଼ିଓ ବନଉନି, ମୁଁ ଆମ ଘରେ ଯାହା ବି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯେହେତୁ ଆମ ଘରେ ଆଜି ସୁସୁଙ୍ଗି ଶାଗ ଭଜା ହେଲା, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ସେଇ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଗାଁ ମାନଙ୍କରେ ତ ଶାଗ ଭଜା ପଖାଳ ସବୁଠୁ ପ୍ରିୟ। ଆଉ ହଁ, ଯେଉଁମାନେ ବି ଗାଁ ଲାଇଫ୍ ଦେଖିବା ପାଇଁ ଚାହାନ୍ତି, ତ ମୋତେ ଫଲୋ କରିକି ନିଶ୍ଚିତ ଯିବେ। ମୁଁ ସବୁବେଳେ ଗାଁ ଲାଇଫ୍ ଭିଡ଼ିଓ ହିଁ ଦେଖାଏ। ମୁଁ ଜାଣେନି ଆପଣମାନଙ୍କୁ କାହାକୁ କାହାକୁ ଶାଗ ଭଜା ଖାଇବା ପାଇଁ ଭଲ ଲାଗେ କି ନାହିଁ, ବଟ୍ ମୋତେ ତ ଶାଗ ଭଜା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କାହା କାହାକୁ ଶାଗ ଭଜା ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ଜଣେଇବେ। ଆଉ ଏଇ ସୁନସୁନି ଶାଗ ଖାଇବା ପାଇଁ କାହାକୁ ଭଲ ଲାଗେ, ସେଇଟା ବି କମେଣ୍ଟରେ ନିହାତି ଜଣେଇବେ। ଆଉ ଦେଖ, କଥା ହଉ ହଉ ମାର ଶାଗ ଭଜା ଏପଟେ ରେଡ଼ି ହେଇଯାଇଥିଲା। ତାପରେ ମୁଁ ବସି ଯାଇଥିଲି ଟେଷ୍ଟ କରିବା ପାଇଁ। ଆଉ ସତରେ ଏଇ ଶାଗଟା ବହୁତ ମିଠା ବି ଲାଗୁଥିଲା ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗୁଥିଲା। ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିକି ଯିବା, ଫଲୋ କରିବେ।